ଲାଞ୍ଚ ଫ୍ରି, ଜିଲ୍ଲାପାଳ ଅଫିସ୍ ଦୁର୍ନୀତି ଫ୍ରି, ଲାଞ୍ଚ ଫ୍ରି। ଆସନ୍ତୁ ଆସନ୍ତୁ, ବସନ୍ତୁ ଗାଡ଼ିରେ, ବସନ୍ତୁ ଫ୍ରି, ବସନ୍ତୁ ଫ୍ରି, ବସନ୍ତୁ ଆସନ୍ତୁ। ଲାଞ୍ଚ ଫ୍ରି, ଲାଞ୍ଚ ଫ୍ରି, ଆସନ୍ତୁ। ଲାଞ୍ଚ ଫ୍ରି, ଦଲାଲି ଫ୍ରି, ଭ୍ରଷ୍ଟାଚାର ଫ୍ରି, ଭ୍ରଷ୍ଟାଚାର ଫ୍ରି। ଭୋଟ ଦିଅନ୍ତୁ ନୋଟ୍ ଫ୍ରି, ଭୋଟ ଦିଅନ୍ତୁ ନୋଟ୍ ଫ୍ରି, ଭୋଟ ଦିଅନ୍ତୁ ଦାରୁ ଫ୍ରି। ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜଣେ ଅବସରପ୍ରାପ୍ତ ଭିଜିଲାନ୍ସ ଏସ୍ପି ନୋଟ୍ ଫ୍ରି, ଭୋଟ୍ ଫ୍ରି, ଭତ୍ତା ଫ୍ରି, ଦୁର୍ନୀତି ଫ୍ରି, ଆଦର୍ଶ ଫ୍ରି, ଅନାଦର୍ଶ ଫ୍ରି, ଏଭଳି ଭାବରେ ସ୍ଲୋଗାନ ଦେଇ ଲୋକମାନଙ୍କୁ ଏକାଠି କରୁଛନ୍ତି। କ'ଣ ରହିଛି ତାଙ୍କର ଉଦ୍ଦେଶ୍ୟ? ଏକ ଗାଡ଼ି ସେ ନେଇକି ଆସିଛନ୍ତି, ମାରୁତି ଓମିନି ଗାଡ଼ି, ତା ସହିତ ଜାତୀୟ ପତାକା ଲଗାଯାଇଛି, ମାନେ ତା ସହିତ ଯେଉଁ ପୋଷ୍ଟର ମଧ୍ୟ ଲଗାଯାଇଛି ଯେ ଭ୍ରଷ୍ଟାଚାର ସମାଧାନ 2022 ନୂତନ ବର୍ଷର ଅଭିନନ୍ଦନ, ଭ୍ରଷ୍ଟାଚାରର ଆକୁଳ କ୍ରନ୍ଦନ, ଏଭଳି ସ୍ଲୋଗାନ ସହିତ ତା ସହିତ ଆସନ୍ତୁ ଆସନ୍ତୁ ଫ୍ରି, ବସନ୍ତୁ ଫ୍ରି, ବସନ୍ତୁ ଜିଲ୍ଲାପାଳ ଅଫିସ, ଲାଞ୍ଚ ଫ୍ରି, ଲାଞ୍ଚ ଫ୍ରି, ଏଭଳି ମଧ୍ୟ ସେ କହୁଛନ୍ତି। ତ କାହିଁକି ଏଭଳି ସେ ଏକ ଅଭିନବ ଉପାୟରେ ସେ ଯେଉଁ ଦୁର୍ନୀତି ଫ୍ରି, ଭ୍ରଷ୍ଟାଚାର ଓ ସମାଧାନ କାହିଁ କରୁଛନ୍ତି ଜଣେ ଏସ୍ପି? କାହିଁକି ଏଭଳି ପ୍ରତିବାଦ କରୁଛନ୍ତି, ଏଭଳିଆ କହୁଛନ୍ତି ତାଙ୍କର ଜାଣିବା। ସାର୍, ଆପଣଙ୍କୁ ତ ପ୍ରଥମେ ନୂଆବର୍ଷର ବହୁତ ବହୁତ ଶୁଭେଚ୍ଛା। ତ ଆପଣ ଏ ଯେଉଁ ଲେଖୁଛନ୍ତି କି କହୁଛନ୍ତି ଲୋକମାନେ କେମିତି ପାର୍ଟି କରୁଛନ୍ତି, ଦୁର୍ନୀତି ଫ୍ରି, ଭ୍ରଷ୍ଟାଚାର ଫ୍ରି, ଏସ୍ପି ଅଫିସ୍ ଦୁର୍ନୀତି ଫ୍ରି, ଜିଲ୍ଲାପାଳ ଅଫିସ୍ ତହସିଲ ଅଫିସ୍ ଫ୍ରି, ଏହାର କ'ଣ କାହିଁକି ଏଭଳି କାହିଁକି ଆପଣ କହୁଛନ୍ତି? ଶୁଣନ୍ତୁ, ଫ୍ରିଟା ହେଉଛି ଇଂଲିଶ ୱାର୍ଡ଼, ଆଜ୍ଞା। ସେଟା ଆପଣ କେଉଁଥିରେ ଲଗେଇଛନ୍ତି ମୁଁ ଜାଣେ, ଭାର୍ବରେ ଲଗଉଛନ୍ତି କି ଆଡ଼ଭାର୍ବରେ ଲଗଉଛନ୍ତି କି ଆଡ଼ଜେକ୍ଟିଭ୍ ଲଗଉଛି, ମୁଁ ଯାହା ବୁଝେ ସେ ମୁଁ ସେଆଡ଼େ ଲଗେଇଛି। ଆପଣ ଯାହା ବୁଝଉଛନ୍ତି ସେଇଟା ଲଗାନ୍ତୁ। ମୋର କହିବାର ଅଛି ଯେ ଆମକୁ ଗଭର୍ଣ୍ଣମେଣ୍ଟ ପ୍ରତ୍ୟେକ ଅଫିସର ମୁଖ୍ୟ ପବ୍ଲିକ ପାଇଁ ଘଣ୍ଟେ କି ଦୁଇ ଘଣ୍ଟା ରଖନ୍ତୁ। ଆମେ ଗଲେ ଆମର ଯେଉଁ କାଗଜ ଦେବୁ ଦରଖାସ୍ତ, ତା'ର ରସିଦ ଦିଅନ୍ତୁ, ଏବଂ ଯଦି ପଇସା ସରକାରଙ୍କର ଲାଗିବ ସେଥିରେ ଏଷ୍ଟିମେଟ୍ ମିଳେ ଆମକୁ ଦସ୍ତଖତ କରିକି ଦିଅନ୍ତୁ, ଏଇ କାଗଜ ଆଣିବ ଏତିକି ଟଙ୍କା ଖର୍ଚ୍ଚ ହେବ। ତାପରେ ଆମେ ଯେତେବେଳେ ତାକୁ ରେଜିଷ୍ଟ୍ରି କରିବୁ ବା ମ୍ୟୁଟେସନ୍ କରିବୁ, ଆମେ ସେତିକି ପଇସା ଦେବୁ, ଆମେ ରସିଦ ମିଳେ ପଇସା ନେବୁ। ଆମେ ପିଅନ୍କୁ କାହିଁକି ଯିବୁ? ଆମେ କ୍ଲର୍କକୁ କାହିଁକି ଯିବୁ? ଆମେ ଦଲାଲକୁ କାହିଁକି ଯିବୁ? ଆମେ ଆଡ଼ଭୋକେଟ୍କୁ କାହିଁକି ଯିବୁ? ଏତେ ଧନ୍ଦା କାହିଁକି? ଆମକୁ ଏତେ କ'ଣ ସ୍ୱାଧୀନତା ଆସିନି ଆମର? ଆମେ କ'ଣ 1947 ସ୍ୱାଧୀନତା ଆସିନି? ଏସବୁ ଏସବୁ ଆପଣ କରିବାରେ କ'ଣ କାହିଁକି ଏଗୁଡ଼ା ସବୁ କ'ଣ ହେଉଛି? ଏଗୁଡ଼ା ସବୁ ଦଲାଲ ଫ୍ରି, ଲାଞ୍ଚ ଫ୍ରି, ଭ୍ରଷ୍ଟାଚାର ଫ୍ରି, ଏଗୁଡ଼ା କାହିଁକି ଆପଣ କଲେ? କ'ଣ ହେଉଛି ନା ନା ଆଣ୍ଟି କରପ୍ସନ୍, ଆଣ୍ଟି କରପ୍ସନ୍ ମୁଭମେଣ୍ଟ ମୁଁ ଚଲେଇଛି। ଷ୍ଟପ୍ କରପ୍ସନ୍, ଦେଖନ୍ତୁ ମୁଁ ଲେଖିଦେଇଛି ଷ୍ଟପ୍ କରପ୍ସନ୍। ଯଦି ବର୍ତ୍ତମାନ ଧରା ପଡ଼ିଲା ଜଣେ, କ'ଣ ସେଇ ଜଣେ କରୁଛି କରପ୍ସନ୍? ଆଉ କେହି କରୁନାହାନ୍ତି? ମୁଁ ସବୁ ଯେଉଁ ଅଫିସ୍ ଗୁଡ଼ା ଲେଖିଛନ୍ତି ଆପଣ, ଆର୍ ଟି ଅଫିସ୍, ରେକର୍ଡ଼ ରୁମ୍, ଟ୍ରେଜେରୀ ଅଫିସ୍, ତହସିଲ ଅଫିସ୍, ଜିଲ୍ଲାପାଳ ଅଫିସ୍, ଏସବୁ ଇଏରେ ମାନେ ଦୁର୍ନୀତି ହେଉଛି ନା ନା କ'ଣ? ଦେଖନ୍ତୁ, ଦୁର୍ନୀତି ହେଉଛି ହେଉଛି କି ନାହିଁ ସେଇଟା ଜଣେ କହିବେ। ମୁଁ ବର୍ତ୍ତମାନ କହିବି, ଧରନ୍ତୁ ମୋର ପେନ୍ସନ୍ 7 ଲକ୍ଷ ଟଙ୍କା 10 ବର୍ଷ ହେଲା ପାଇନାହିଁ, ମୋ ମାଆଙ୍କ ପେନ୍ସନ୍ 80 ବର୍ଷ, 85 ବର୍ଷ, 90 ବର୍ଷରେ ବର୍ଦ୍ଧିତ ପେନ୍ସନ୍ ପାଇଲେ ନାହିଁ, ମୋ ମା ମାରାଗଲେ, ବୁଝିଲେ କି ନାହିଁ? ଗୋଟିଏ ସରକାରୀ ଜମି ଆପଣ ଦେଇଦେଉଛନ୍ତି ପର୍ଚ୍ଚା କରିକି ଲୋକ ବାଣ୍ଟି ଦେଉଛନ୍ତି, ଆପଣ ଗୋଟେ ଜମିକୁ 2 ଥର ରେଜିଷ୍ଟ୍ରେସନ କରୁଛନ୍ତି, ମାନେ ଏଗୁଡ଼ା କ'ଣ କଥା? କ'ଣ ଚାଲିଛି? କ'ଣ ଚାଲିଛି କହିବା ପାଇଁ ଚାହୁଁଛନ୍ତି ଲୋକ? ଦେଖନ୍ତୁ, ଲୋକ ନିଜେ ଅଙ୍ଗେଲ ହେଉଛନ୍ତି, ମୁହଁ ଫିଟଉନାହାନ୍ତି, ମୁଁ ଖାଲି ମୁହଁ ଫିଟଉଛି। ସେଇପାଇଁ ମୁହଁ ଫିଟଉଛି ଯେ କିଛି ଲୋକ ଆସନ୍ତୁ, କିଛି ମେମ୍ବର ଆସନ୍ତୁ, ଆମେ ହେଡ଼ ଅଫ୍ ଦି ଅଫିସ୍ ବା ଗଭର୍ଣ୍ଣମେଣ୍ଟ ସାଥିରେ କଥା ହେବା ଯେ ଆମକୁ ପ୍ରତ୍ୟେକ ଅଫିସର ମୁଖ୍ୟ, ଧର IIC ଆଦର୍ଶ ଥାନା, ସେଠି ଆମେ ଯିବୁ ଘଣ୍ଟେ କି 2 ଘଣ୍ଟା ଅନ୍ତତଃ IIC ସାଥିରେ କଥା ହେବ। କାହିଁକିନା IIC ଛଡ଼ା କାହାରି ପାୱାର ନାହିଁ, କୌଣସି DCO ପାୱାର ନାହିଁ, କୌଣସି କନଷ୍ଟେବଲ ASI ସମସ୍ତ କାହାରି ପାୱାର ନାହିଁ, ଆମେ ତାଙ୍କୁ ଭେଟିପାରୁନୁ, କେମିତି କାମ ହେବ ଆମର? ଦେଖିବ, ଆପଣ ଦେଖୁଥିଲେ ଯେଉଁ ଜଣେ ଅବସରପ୍ରାପ୍ତ SP ଭିଜିଲାନ୍ସ, ସେ ଏଭଳି ଯେଉଁ ଦେଉଛନ୍ତି ନାରା ଯେ କି ଆସନ୍ତୁ ଫ୍ରି, ବସନ୍ତୁ ଜିଲ୍ଲାପାଳ ଅଫିସ୍ ଲାଞ୍ଚ ଫ୍ରି, SP ଅଫିସ୍ ଦୁର୍ନୀତି ଫ୍ରି, IG ଅଫିସ୍ ଭ୍ରଷ୍ଟାଚାର ଫ୍ରି, ଏଗୁଡ଼ା ସବୁ ଦେଇଛନ୍ତି। ଆପଣ ମଧ୍ୟ ତାଙ୍କ ସହିତ ଆଲୋଚନା କରୁଥିଲେ, ବୁଝୁଥିଲେ? ମୁଁ ବୁଝିନି, ଦେଖୁଥିଲି। ଆଚ୍ଛା, ଏଗୁଡ଼ା କ'ଣ ପଢ଼ୁଥିଲେ? ଏଗୁଡ଼ାକ ସବୁ କ'ଣ ଲେଖା ହେଇଛି ଏଗୁଡ଼ାକ ମୋର ବୁଝିପାରୁନି। ପୋଲିସ ଜାଗାରେ ପୋଲିସ ଲେଖା ହେଇଛି, ସେଇଟା ପୋଲିସଟା କ'ଣ ମୁଁ ଜାଣିପାରୁନି। ପୋଲିସଟା PULIC ମାନେ ପୋଲିସ, ଅର୍ଥାତ ତାଙ୍କର କହିବା କଥା ଆମେ ଜାଣିଛୁ, ଆଲୋଚନା କଲୁ, ପୋଲିସକୁ ପଲିସ କରାଯିବ, ଅର୍ଥାତ ତାକୁ ସଫା କରାଯିବ, ଯେଉଁ ପୋଲିସ ଭିତରେ ଯେଉଁ ଦାଗ ରହିଛି ସେ ଏଗୁଡ଼ାକ କିଛି ଠିକ ନୁହେଁ।
এগুলো ঠিক নয়, এরকম কইলে কোনো জনজাগরণ সৃষ্টি হবে না ইয়ার দ্বারা, ঠিক নয় মো মতরে, এগুলো ঠিক নয়। ना ना শুনন্তু, সমস্তে বর্তমান করপশন জালরে পুরা বুড়ি কি জড়াই কি মরুচন্তি, কিন্তু হুইল বেল দি ক্যাট, বিরাড়ি বেকরে কিয়ে ঘণ্টি বজাইব ডরুচন্তি। ধরন্তু আমি যদি পুলিশ কই দেবু সঙ্গে সঙ্গে, এই কাই কইল চল বস, এই হচ্ছে কথা। করপশনটা মোর লক্ষ্য হচ্ছে কিছু পঞ্জীকরণ করি, কিছু মেম্বর বড়াইবা, মেম্বর বড়াইকি আমি মিটিং করি প্রত্যেক অফিসর মুখ্যকে সাথে দেখা করিবা। আমি কহবা যে আমি এই রকম সিস্টমটা আপনার যে সিস্টম অছি বা পলিসি অছি, ইট ইজ এ ভেরি রং পলিসি, ইট ইজ এ ভেরি দ সিস্টম ইজ এ ভেরি রং, আমি টিকে আপনার টিকে চেঞ্জ করে দিন সামান্য। ধরতো কলেক্টর, কলেক্টর সাহেব সে তো বড় সাহেব, সে অন্তত সারা বর্ষের কত থর রেজিস্ট্রি অফিসে যাইছেন, যাইকি কত থর পব্লিক সাথে ইন্টারাকশন করছেন, সে যদি দিনে দুই দিন বর্ষরে চারিদিন যদি যাবে না, রেজিস্ট্রি অফিস পুরা নন করপ্ট হয়ে যাব। সে বসবে পব্লিক গলে আমি কব এই ল্যান্ডটা আমি রেজিস্ট্রেশন করবু, আমার দুই পার্টি এয়া, এইটা আমার কাগজপত্র, এইটা আমার আধার কার্ড। আলোচনা করছিল সে কুলে যে কি এদারা লোক ভিতরে সে সচেতন করছেন কি যেভাবে জায়গায় এভাবে দুর্নীতি হচ্ছে, তো লোক ভিতরে সচেতন করে কি কোভাবে দুর্নীতি মুক্ত হয়ে পার সমস্ত বিভাগ, সে নেই তাঁর অভিযান জারি রয়েছে। বালেশ্বর ক্যামেরা পর্সন জ্ঞানরঞ্জন দাস সহ প্রকাশ মহান্তি, অর্গস নিউজ।